दादा ଆଉ କେତେ ବର୍ଷ କେମିତି କଣ ଦୋକାନ ଖୋଲା ହେଇଛି ଏଟା? ଏଇ 60 ବର୍ଷ ଖୋଲା। ଆଉ କଣ କଣ ରଖୁଛ ତମର ଏଠି? ଏଇ ମିଠା ପିଠା ଜଳଖିଆ ହୁଏ ଆଉ ଚପ ସିଙ୍ଗଡ଼ା ସେଉ ନିମକି। 60 ବର୍ଷ ହେଲାଣି ଦୋକାନ ଖୋଲିଛ? କେତେଟା ପୁଅ? ଦୁଇଟା। ପୁଅ ବି ଏଠି ଅଛନ୍ତି? ପୁଅ ଗୋଟେ ଅଛି, ଗୋଟେ ଚାକିରି କରୁଛି। ବାହା ହେଇଗଲେଣି? ଦିଟା ଯାକ? ଦୋକାନ ଖୋଲିକି 2 ଜଣ ତୋର ବାହାଘର କରିସାରିଲେଣି? ତମ ବୟସ କେତେ ଦାଦା? 78। ଦୋକାନଟା 60 ବର୍ଷ ହେଲା। ତୁମର ବୟସ 78? ଦୋକାନ ନାଁଟା ଦେଇନ, ଜାଣବା କେମିତି? ଦୋକାନ ନା ଦେଇନ? ଦୋକାନ ନାମ ମୋର ପୁଅର ନାମ ଦବ ନା ମୋର ନାମ ଦବ? ଗାଁ ଲୋକ ଜାଣବେ କେମିତି ତୋର ଦୋକାନ? ମୋର ଦୋକାନ ହେଲା ବିଜୟ ବାରିକ। ନାଁ ଖାଲି ଜାଣିଛନ୍ତି ନାଇଁ?